Hi guys, welcome to Tadka Talk with Sangeeta. ଆଜି ସକାଳୁ ଏଇ ଆମ୍ବ ଗଛକୁ ଦେଖି ମନେ ପଡ଼ିଗଲା ମୋ ପିଲାଦିନର କିଛି ଅଭୁଲା ସ୍ମୃତି। ଖରା ଛୁଟିର ମାନେ ଥିଲା କି ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ଘରକୁ ଯିବା ଆଉ ସବୁ ସିବଲିଙ୍ଗସମାନଙ୍କ ସହିତ ମିଶି ଛୁଟିକୁ ଏନ୍ଜୟ କରିବା। ଆମ ସମୟରେ ଟାଇମ୍ ପାସ୍ କରିବା ପାଇଁ ନା ଥିଲା ଏଇ ଆଣ୍ଡ୍ରଏଡ଼୍ ଫୋନ୍, ନା ଥିଲା ଇଣ୍ଟରନେଟ୍। ହଁ, ଆଜିର ପିଲାମାନଙ୍କ ପରି ଥିଲା ନା ପର୍ସନାଲ୍ ରୁମ୍, ନା ଥିଲା ଏତେ କମ୍ଫର୍ଟ ଜୋନ୍। ହେଲେ ବି ବହୁତ ଅମୂଲ୍ୟ ଥିଲା ସେହି ଦିନ ଗୁଡ଼ାକ। ଘର ସିନା ଛୋଟ ପଡ଼ିଯାଉଥିଲା ଆମ ଭାଇ ଭଉଣୀମାନଙ୍କ ପାଇଁ, କିନ୍ତୁ ସ୍ନେହ ଓ ଭଲ ପାଇବା ଭରପୁର ହୋଇଥିଲା। ଖରା ଛୁଟିର ସେଇ ଆମ୍ବ ତୋଳିବା ଆଉ ସେଇ ଆମ୍ବରେ ଜେଜେମା ବନେଇଥିବା ଆଚାର ଆମ୍ବୁଲକୁ ଜଗିବାକୁ ଯାଇ ସେଥିରୁ ଅଧା ଆମେ ହିଁ ଖାଇଯାଉଥିଲୁ। କାସ୍ ଫେରି ଆସନ୍ତା କି ମୋର ସେଇ ପିଲାଦିନ! ହଁ, ମୋ ମା କୁହନ୍ତି, ଆଚାରରେ ତେଲ ଅଧିକା ଦେଲେ ଆଚାର ଅଧିକା ଦିନ ରହିବ। ବିନା ସ୍ୱାର୍ଥରେ ଭଲ ପାଇବା ଦେଲେ ସମ୍ପର୍କ ଅଧିକା ଦିନ ରହିବ। ଚାଲନ୍ତୁ, ଆଜି ବନେଇବା ମୋର ଏଇ ଆମ୍ବ ଗଛରୁ ତୋଳି ଆଣିଥିବା ଆମ୍ବର ମିଠା ଆଚାର ମୋ ମାଆଙ୍କ ରେସିପିରେ। ପ୍ରଥମେ ଆମ୍ବକୁ ଭଲ ଭାବରେ ଧୋଇ ଦେଇ ତାର ଚୋପାକୁ ଚାଞ୍ଚି ଦେବା। ତାପରେ ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟିଦେବା। ମୋ ମା କୁହେ, ଆମ୍ବ ଯେତେ ଛୋଟ ଛୋଟ ପିସ୍ରେ କାଟିବ, ଆଚାରର ଟେଷ୍ଟ ସେତେ ଭଲ ଆସିବ। ଆଜି ମୋ ପାଖରେ ମୋ ମା ନାହିଁ, କିନ୍ତୁ ତାର ଭଲ ପାଇବା ମୋ ସହିତ ସବୁଦିନ ପାଇଁ ଅଛି। ଆଚାର ଖାଇବା ଯେତେ ସହଜ ଆଉ ସୁଆଦିଆ ଥିଲା, ଆଜି ଲାଗୁଛି ଆମ୍ବ କାଟିବା ତାଠାରୁ ଅଧିକା କଷ୍ଟ। ଏଇ ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଚାଲନ୍ତୁ, ଆଚାର ପାଇଁ ମସଲା ପ୍ରିପେୟାର କରିବା। 2 କିଲୋ ଆମ୍ବ ଆଚାର ପାଇଁ ମୁଁ ନେଇଛି 2 ସ୍ପୁନ୍ ଜିରା, 2 ସ୍ପୁନ୍ ସୋରିଷ, 4 ସ୍ପୁନ୍ ପାନମଧୁରୀ, 1.5 ସ୍ପୁନ୍ ମେଥି। କଢ଼େଇକୁ ଗରମ କରି ସବୁ ମସଲାକୁ ସ୍ଲୋ ଫ୍ଲେମ୍ରେ ଭାଜି ତାକୁ ଥଣ୍ଡା କରିଦେବା। ତାପରେ ଗରମ କଢ଼େଇରେ ସୋରିଷ ତେଲ 150 ଗ୍ରାମ ଦେଇ ସେଥିରେ କଟା ଆମ୍ବକୁ ପକାଇ ତାକୁ ଭଲ ଭାବରେ ଭାଜିଦେବା। ସେଥିରେ 2 ସ୍ପୁନ୍ ହଳଦୀ ଗୁଣ୍ଡ, 4 ସ୍ପୁନ୍ ଲଙ୍କା ଗୁଣ୍ଡ, 250 ଗ୍ରାମ ଚିନି ଆଉ 450 ଗ୍ରାମ ଗୁଡ଼କୁ ଦେଇ ଘାଣ୍ଟି ଦେବା। ଆଗରୁ ଭାଜିଥିବା ମସଲାକୁ ମିକ୍ସଚରରେ ଗୁଣ୍ଡ କରିଦେବା। ଆଚାରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଟେଷ୍ଟକୁ ଟିକେ ଚଟପଟା କରିବା ପାଇଁ 1 spoon black salt and 1 spoon chaat masala ଦେଇଦେବା। ଏଇପଟେ ତଡ଼କା ପ୍ୟାନ୍ରେ ପୁଣି 150 ଗ୍ରାମ ସୋରିଷ ତେଲକୁ ଗରମ କରି ସେଥିରେ 1 ସ୍ପୁନ୍ ଜିରା, 1 ସ୍ପୁନ୍ ସୋରିଷ, 1 ସ୍ପୁନ୍ ପାନମଧୁରୀ, 1 ସ୍ପୁନ୍ ମେଥି ଓ 1.5 ସ୍ପୁନ୍ ହିଙ୍ଗର ତଡ଼କା ଦେବା। ହଁ, ମୁଁ ଏଥିରେ କିଛି ଭୃସଙ୍ଗ ପତ୍ରର ତଡ଼କା ଦେଇଛି। ଆପଣମାନେ ଚାହିଁଲେ ଏଇସବୁ ତଡ଼କାକୁ ସ୍କିପ୍ କରି ଖାଲି ଅଏଲରେ ହିଙ୍ଗର ତଡ଼କା ବି ଦେଇ ଆଚାରରେ ଦେଇପାରିବେ। ଯଦି ଆଚାରକୁ ଅଧିକା ଦିନ ଷ୍ଟୋର୍ କରିବାର ଅଛି, ସୋରିଷ ତେଲ ଟିକେ ଅଧିକା ଦେବେ। ମୁଁ ଏଠି କମ୍ କ୍ୱାଣ୍ଟିଟିରେ ବନେଇଛି ତ ଜଲ୍ଦି ସରିଯିବ, ସେଥିପାଇଁ ଅଏଲ୍ ଟିକେ କମ୍ ରଖିଛି। ମୋ ମାଆଙ୍କର କିଛି ରେସିପି ବୁକ୍ ନଥିଲା, କିନ୍ତୁ ମାଆର ହାତ ହିଁ ଥିଲା ସବୁ ରେସିପିର ଗନ୍ତାଘର। ମୋ ମା ସବୁ ପୁରାଣ ଶାସ୍ତ୍ର ମୁଖସ୍ଥ କରି ରଖିଥାନ୍ତି। ମୁଁ ବେଳେବେଳେ ପଚାରେ, "ମା, ଏତେ ସବୁ ଜିନିଷ ମନେ ରଖୁଛୁ କେମିତି? କେଉଁଠି ତ କିଛି ଲେଖିକି ରଖୁନୁ କି କିଛି ବି ପଢ଼ୁନୁ?" ସେ ହସି ଦେଇ କୁହେ, "ଆରେ, ମୁଁ କ'ଣ ପାଠ ପଢ଼ିଛି ଯେ ଲେଖିବି ପଢ଼ିବି? ମୁଁ ସବୁ ଦେଖି ଦେଖି ଆଉ ଶୁଣି ଶୁଣି ମୋ ମନରେ ଲେଖିଦେଇଛି ଲୋ ମା।" ଆଜି ମୋ ପାଖରେ ମୋ ମା ନାହିଁ, କିନ୍ତୁ ମୋ ମାଆର ସ୍ୱାଦ ଓ ଭଲ ପାଇବା ମୋ ସହିତ ଅଛି। ମୋ ମାଆର ରେସିପି ବୁକ୍ ନଥିଲା, କିନ୍ତୁ ଭଲ ପାଇବା ପୂରା ଥିଲା। ଏଇ ଦେଖନ୍ତୁ ନା, ରେଡ଼ି ହୋଇଗଲା ମିଠା ଆମ୍ବର ଆଚାର ମୋ ମାଆଙ୍କ ମନରେ ଲେଖି ରଖିଥିବା ରେସିପି ବୁକ୍ରୁ। ଏଇ ଥିଲା ଆଜିର ତଡ଼କା ଟକ୍ ୱିଥ୍ ସଙ୍ଗୀତା। ରେସିପି ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର। Stay tuned for next video on Tadka Talk with Sangeeta. Okay, take care, bye bye.